ନମସ୍କାର। ଆଜି ଆମେ କଥା ହେବା ସୁଭଦ୍ରା ଯୋଜନା ବିଷୟରେ। ଏହାର ପ୍ରଗତି ଆଉ ଆଗକୁ କ'ଣ ହେବାକୁ ଯାଉଛି, ସେ ବିଷୟରେ ଟିକେ ଗଭୀର ଭାବରେ ଆଲୋଚନା କରିବା। ମାନେ ଏବେ କ'ଣ ଚାଲିଛି ଏଇ ଯୋଜନାରେ, ବିଶେଷ କରି କିସ୍ତି କେବେ ମିଳିବ ଆଉ କ'ଣ ନୂଆ ପଦକ୍ଷେପ ନିଆଯାଉଛି। ଚାଲନ୍ତୁ, ଟିକେ ଭିତରକୁ ଯିବା। ହଁ, ବିଲକୁଲ। ସବୁଠୁ ବଡ଼ ଖବରଟା ବୋଧେ ଆସିଯାଇଛି, ସେ ତୃତୀୟ କିସ୍ତି କଥା। ହଁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ତୃତୀୟ କିସ୍ତିର ତାରିଖ ସ୍ଥିର ହୋଇଛି, ଆସନ୍ତା 2025 ଅଗଷ୍ଟ 9 ତାରିଖ। ଓହୋ, ଅଗଷ୍ଟ 9, ମାନେ ରକ୍ଷାବନ୍ଧନ ଦିନ। ହଁ, ରକ୍ଷାବନ୍ଧନ ଦିନ। ଏଇଟା ସୁଭଦ୍ରା ସୋସାଇଟିର ଯୋଉ ଚତୁର୍ଥ ଗଭର୍ଣ୍ଣିଂ ବଡି ବୈଠକ ହେଲା, ସେଥିରେ ଏଇ ନିଷ୍ପତ୍ତି ନିଆଯାଇଛି। ଆଚ୍ଛା, ଏହା ପୂର୍ବରୁ ବି ତ କିସ୍ତି ଦିଆଯାଇଛି ନା? ହଁ, ନିଶ୍ଚୟ। ପ୍ରଥମ କିସ୍ତି ଯାଇଥିଲା, ମନ ଥିବ, 2024 ସେପ୍ଟେମ୍ବର 17 ପାଖାପାଖି। ସେବେ ବି ରକ୍ଷାବନ୍ଧନ ଥିଲା। ହଁ, 5,000 ଟଙ୍କା ଲେଖାଏଁ। ହଁ, ଆଉ ଦ୍ୱିତୀୟ କିସ୍ତି, ସେଇଟା ଏଇ ବର୍ଷ ମାର୍ଚ୍ଚ 8ରେ ଦିଆଗଲା। ଆନ୍ତର୍ଜାତିକ ମହିଳା ଦିବସ। ବହୁତ ଲୋକ ପାଇଥିଲେ ବୋଧେ। ହଁ, ପ୍ରାୟ 1 କୋଟିରୁ ଅଧିକ ମହିଳାଙ୍କୁ ମିଳିଲା। ଆଉ ଗୋଟେ ଭଲ କଥା ହେଲା, ଯୋଉମାନେ ପୂର୍ବରୁ ପାଇନଥିଲେ, ମାନେ ପ୍ରଥମ କିସ୍ତି, ସେମାନଙ୍କୁ ଏକା ସାଙ୍ଗରେ ଦୁଇଟା କିସ୍ତିର ଟଙ୍କା ଦିଆଗଲା। ବାহ, ସେଇଟା ଭଲ ହେଲା। ଆଉ ଶୁଣିଥିଲି ଫେବୃଆରୀରେ ବି କିଛି ଲୋକଙ୍କୁ ମିଳିଥିଲା। ହଁ, ଠିକ୍। 2025 ଫେବୃଆରୀ 8ରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଭଳି ଆଉ କିଛି ହିତାଧିକାରୀ, ପ୍ରାୟ 18 ଲକ୍ଷ ମହିଳା, ସେମାନେ ବି ଲାଭ ପାଇଲେ। ବେଶ। ଏ ଯୋଉ ତାରିଖଗୁଡ଼ିକ ବଛାଯାଉଛି, ରକ୍ଷାବନ୍ଧନ, ମହିଳା ଦିବସ, ଏହାର କିଛି ବିଶେଷ କାରଣ ଅଛି କି? ଦେଖନ୍ତୁ, ଏଇଟା ଗୋଟେ ଆକର୍ଷଣୀୟ ଦିଗ। ଏଇ ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକୁ ବାଛିବା କେବଳ ଗୋଟେ ସାଙ୍କେତିକ କଥା ନୁହେଁ। ଏଇଟା ଦେଖାଉଛି ଯେ ଏହା କେବଳ ଆର୍ଥିକ ସହାୟତା ନୁହେଁ, ବରଂ ମହିଳାମାନଙ୍କ ପାଇଁ ଏକ ସମ୍ମାନ ଆଉ ବହୁତ ବଡ଼ ସଂଖ୍ୟାରେ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ। କଥାଟା ଠିକ୍। ତେବେ ଏଇସବୁ ତ ହେଲା କିସ୍ତି କଥା। ଆଗକୁ ଆଉ କ'ଣ ହବାକୁ ଯାଉଛି? କେବଳ ତୃତୀୟ କିସ୍ତି ଦିଆଯିବ ନା ଆଉ କିଛି କାମ ବି ହବ? ନା ନା, ଆହୁରି କାମ ଅଛି। କେବଳ କିସ୍ତି ଦେବା ନୁହେଁ, ଏବେ ଗୋଟେ ବଡ଼ କାମ ହେବାକୁ ଯାଉଛି। ଆଇଆଇଏମ୍ ସମ୍ବଲପୁର, ସେମାନେ ଜୁଲାଇ ମାସର ଗୋଟେ କ୍ଷେତ୍ର ସର୍ଭେ ଆରମ୍ଭ କରୁଛନ୍ତି। ଓହୋ, କ'ଣ ସର୍ଭେ? ତାର ନାଁ ରଖାଯାଇଛି College Girls for Subhadra Review। ମାନେ କଲେଜ ଯାଉଥିବା ଝିଅମାନଙ୍କ ଉପରେ ଫୋକସ୍ ରହିବ। ଯୋଜନା ତାଙ୍କ ପାଖରେ କେମିତି ପହଞ୍ଚୁଛି, କ'ଣ ପ୍ରଭାବ ପକାଉଛି, ସେ ସବୁ ଦେଖାଯିବ। ଆଚ୍ଛା, ଏଇଟା ଗୋଟେ ନୂଆ କଥା। ହଁ, ଆଉ ତା ସହିତ ନୂଆଦିଲ୍ଲୀର ଆଇଆଇପିଏ ଅଛି, ଭାରତୀୟ ଲୋକ ପ୍ରଶାସନ ସଂସ୍ଥାନ, ସେମାନେ ପୁରା ଯୋଜନାଟାର ଗୋଟେ ସାମଗ୍ରିକ ମୂଲ୍ୟାଙ୍କନ କରୁଛନ୍ତି। ମାନେ ପୁରା ଓଭରଅଲ୍ ଇମ୍ପାକ୍ଟ କ'ଣ ରହୁଛି। ଏକଦମ। ଏସବୁର ଉଦ୍ଦେଶ୍ୟ ହେଲା, ଯୋଜନାଟା ଠିକରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, କୋଉଠି ଭଲ କରିହେବ, ଆଉ ଯେଉଁ ଯୋଗ୍ୟ ମହିଳାମାନେ ଏଯାଏ ପଞ୍ଜୀକୃତ ହୋଇନାହାନ୍ତି, ସେମାନଙ୍କୁ କେମିତି ସାମିଲ କରାଯିବ। ହୁଁ ହୁଁ ଠିକ୍। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବି ଅଛି। ଦକ୍ଷତା ବିକାଶ ବିଭାଗ ସହିତ ମିଶି କାମ ଚାଲିଛି। କାହିଁକି? କାରଣ ଖାଲି ଟଙ୍କା ଦେଲେ ହେବନି, ସେ ଟଙ୍କାର ସଠିକ୍ ବ୍ୟବହାର କେମିତି ହେବ, ସେଥିପାଇଁ ହିତାଧିକାରୀମାନଙ୍କୁ ସଜ୍ଜିତ କରିବା, ସଚେତନ କରିବା, ଏହା ବି ଗୋଟେ ଲକ୍ଷ୍ୟ। ବାଃ, ଏଇଟା ବହୁତ ଭଲ କଥା। କେବଳ ଆର୍ଥିକ ସହାୟତା ନୁହେଁ, ପ୍ରକୃତ ସଶକ୍ତିକରଣ ଦିଗରେ ଏକ ପଦକ୍ଷେପ। ତେବେ ଏ ଯୋଉ ହିତାଧିକାରୀମାନେ ଅଛନ୍ତି, ତାଙ୍କ ପାଇଁ କିଛି ଜରୁରୀ ପରାମର୍ଶ ଅଛି କି? ମାନେ ସେମାନେ କ'ଣ କରିବା କଥା? ହଁ, ନିଶ୍ଚୟ ଅଛି। ଦେଖନ୍ତୁ, ସବୁଠୁ ଜରୁରୀ ହେଲା ଡିବିଟି କଥା। ଯେହେତୁ ଟଙ୍କା ସିଧା ବ୍ୟାଙ୍କ ଖାତାକୁ ଯାଉଛି। ହଁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ହଁ, ତେଣୁ ନିଜ ବ୍ୟାଙ୍କ ବିବରଣୀ ଠିକ୍ ଅଛି କି ନାହିଁ ଆଉ ଇ-କେୱାଇସି ହୋଇଛି କି ନାହିଁ, ସେଇଟା ନିଶ୍ଚୟ ଯାଞ୍ଚ କରିନେବା ଦରକାର। ନହେଲେ ଟଙ୍କା ଆସିବାରେ ଅସୁବିଧା ହୋଇପାରେ। ଏଇଟା ବହୁତ ଜରୁରୀ ପଏଣ୍ଟ। ଆଉ କିଛି? ଆଉ ଗୋଟେ କଥା, ଅଫିସିଆଲ ପୋର୍ଟାଲଟା ନିୟମିତ ଦେଖିବା ଦରକାର, ସେଇ subhadra.odisha.gov.in। ସେଥିରେ ହିତାଧିକାରୀ ତାଲିକା, ପେମେଣ୍ଟ ଷ୍ଟାଟସ୍ ଆଉ ଯାହା ବି ନୂଆ ଅପଡେଟ୍ ଆସୁଛି, ସବୁ ମିଳିଯିବ। ହଁ, ସୂଚନା ପାଇଁ ଏଇଟା ବହୁତ ଜରୁରୀ। ଆଉ ଶେଷରେ, ଯଦି ସର୍ଭେ ପାଇଁ କେହି ଯୋଗାଯୋଗ କରୁଛନ୍ତି, ମାନେ ଆଇଆଇଏମ୍ ସମ୍ବଲପୁରରୁ ହେଉ କି ଆଉ କୋଉଠୁ, ଟିକେ ସହଯୋଗ କରିବା ଦରକାର। କାହିଁକି ନା ସେଇ ତଥ୍ୟରୁ ହିଁ ଯୋଜନାଟା ଆହୁରି ଭଲ ହେବ। ଏକଦମ। ସରକାରଙ୍କୁ ଏହା ସାହାଯ୍ୟ କରିବ ଯୋଜନାକୁ ଆହୁରି ଉନ୍ନତ କରିବା ପାଇଁ। ବେଶ, ତେବେ ଯଦି ଆମେ ଏ ପୁରା ଆଲୋଚନାକୁ ସଂକ୍ଷେପରେ କହିବା, ମୁଖ୍ୟ କଥା କ'ଣ ରହିଲା? ଦେଖନ୍ତୁ, ମୁଖ୍ୟ କଥା ହେଲା, ଏକ, ତୃତୀୟ କିସ୍ତି ଅଗଷ୍ଟ 9ରେ ଆସୁଛି। ଦୁଇ, ଜୁଲାଇରୁ କ୍ଷେତ୍ର ସର୍ଭେ ଆରମ୍ଭ ହେଉଛି ଆଉ ସାମଗ୍ରିକ ମୂଲ୍ୟାଙ୍କନ ବି ଚାଲିଛି। ଆଉ ତିନି, ଯୋଜନାର ସଫଳତା ପାଇଁ ହିତାଧିକାରୀଙ୍କର ସକ୍ରିୟତା, ମାନେ ବ୍ୟାଙ୍କ ଖାତା, କେୱାଇସି ଅପଡେଟ୍ ରଖିବା, ପୋର୍ଟାଲ ଦେଖିବା ଆଉ ସର୍ଭେରେ ସହଯୋଗ କରିବା, ଏସବୁ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ବହୁତ ସ୍ପଷ୍ଟ ଭାବରେ କହିଲେ। ତେବେ ଯଦି ଆମେ ଟିକେ ଆଗକୁ ଚିନ୍ତା କରିବା, ଏସବୁର ଦୀର୍ଘମିଆଦୀ ପ୍ରଭାବ କ'ଣ ହୋଇପାରେ? ହଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଦେଖନ୍ତୁ, କେବଳ ଆର୍ଥିକ ସହାୟତା ଦେବା ଗୋଟେ କଥା, କିନ୍ତୁ ଯେମିତି ଏବେ ଦକ୍ଷତା ବିକାଶ କଥା ଆସିଲା, ନିରନ୍ତର ମୂଲ୍ୟାଙ୍କନ କଥା ଆସିଲା, ଏସବୁ ମିଶି ଦୀର୍ଘକାଳୀନ ଭାବରେ ମହିଳାମାନଙ୍କୁ କେତେ ଦୂର ପ୍ରକୃତିରେ ସଶକ୍ତ କରିପାରିବ, ମାନେ ଆର୍ଥିକ ସ୍ୱାବଲମ୍ବନ ସାଙ୍ଗକୁ ସାମାଜିକ ଆଉ ଅର୍ଥନୈତିକ ସ୍ତରରେ ପ୍ରକୃତ ପରିବର୍ତ୍ତନ ଆଣିପାରିବ କି? ହଁ, ସେଇଟା ହିଁ ମୂଳ କଥା। ଏହାର ସଫଳତା କେତେ ମିଳୁଛି ତାହା ଆଗକୁ ଦେଖାଯିବ। ଆଉ ଏହା ଉପରେ ନିଶ୍ଚୟ ଆହୁରି ଗଭୀର ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି, କେବଳ ଯୋଜନା ନୁହେଁ, ତାର ପ୍ରକୃତ ପ୍ରଭାବ ଉପରେ। ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଉପରେ ଆଗକୁ ନଜର ରହିବ। ଆଜିର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।